ଭୁବନେଶ୍ୱରରୁ କଟକକୁ ଗଡ଼ିବ ମେଟ୍ରୋ ଟ୍ରେନ୍। କଟକ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ ଯୋଜନା। 6 ଲେନ୍ ବିଶିଷ୍ଟ ବହୁବିଧ ପରିବହନ ସେତୁ ନିର୍ମାଣ କରିବାକୁ ଯୋଜନା। ଜାନୁଆରୀ ପ୍ରଥମ ସପ୍ତାହରେ ସମ୍ପ୍ରସାରିତ ପ୍ରକଳ୍ପର ଶିଳାନ୍ୟାସ। ଯୋଜନା କାର୍ଯ୍ୟକାରୀ ହେବାକୁ ନେଇ ସହରବାସୀଙ୍କ ସନ୍ଦେହ। ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ନୁହେଁ, କଟକ ନେତାଜୀ ବସ୍ ଟର୍ମିନାଲ ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ ମେଟ୍ରୋ ପ୍ରକଳ୍ପ। ଏଥିପାଇଁ କାଠଯୋଡ଼ି ପୋଲ ଉପରେ ପ୍ରାୟ 700 କୋଟି ଟଙ୍କା ବ୍ୟୟରେ ଏକ 6 ଲେନ୍ ବିଶିଷ୍ଟ ଏକ ବହୁବିଧ ପରିବହନ ସେତୁ ନିର୍ମାଣ କରିବାକୁ ଯୋଜନା ହୋଇଛି। ଏହି ସେତୁ ଉପରେ ରେଳ ଧାରଣା ରହିବ ଏବଂ ସେଥିରେ ମେଟ୍ରୋ ମଧ୍ୟ ଗଡ଼ିବ। ଆସନ୍ତା ମାସର ପ୍ରଥମ ସପ୍ତାହରେ ଏହି ସମ୍ପ୍ରସାରିତ ପ୍ରକଳ୍ପର ଶିଳାନ୍ୟାସ କରାଯିବାକୁ ଯୋଜନା ହୋଇଛି। ସେପଟେ ନିର୍ବାଚନ ପୂର୍ବରୁ ଏହା କେବଳ ମେଟ୍ରୋ ଟ୍ରେନ୍ ପାଇଁ ଶିଳାନ୍ୟାସ ଯୋଜନା ନା ପ୍ରକଳ୍ପ ଯୋଜନା ବାସ୍ତବ ରୂପ ନେବ ତାକୁ ନେଇ ସନ୍ଦେହ ସୃଷ୍ଟି କରିଛନ୍ତି କଟକ ବାସିନ୍ଦା। ପୂର୍ବରୁ ହୋଇଥିବା 220 କୋଟି ଟଙ୍କାର ଟେଣ୍ଡର ବାତିଲ କରିବାକୁ ନିଷ୍ପତ୍ତି ନିଆଯାଇଛି। ସମ୍ପ୍ରସାରିତ ମେଟ୍ରୋ ପ୍ରକଳ୍ପ ଜୁଡିସିଆଲ ଏକାଡେମୀ, ଶିଶୁ ଭବନ, ହାଇକୋର୍ଟ, ପୁରୀଘାଟ ଦେଇ ନେତାଜୀ ବସ୍ ଟର୍ମିନାଲକୁ ଯୋଡ଼ିବ। ତ୍ରିଶୁଳିଆରୁ ଆପଣଙ୍କୁ ଭୁବନେଶ୍ୱରପୁର କରିବାର ଯୋଜନା ଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟର ଏବେ ଚେଞ୍ଜ ପ୍ରୋଗ୍ରାମ ହେଉଛି, ସେଇଟା CNBTରୁ ଆପଣଙ୍କର ଭୁବନେଶ୍ୱର ହେବ। ଏବଂ ସେଇଥିପାଇଁ ମଧୁସେତୁ ପାଖରେ ଯେଉଁ ଆଉ ଗୋଟେ ସେକେଣ୍ଡ ପୋଲ କରିବା ପାଇଁ ବସିଥିଲେ ସେ ଟେଣ୍ଡର ବି ଏବେ କ୍ୟାନସଲ କରାହୋଇଛି। ତାରି ଦେହରେ 2ଟି ହେବ, ଗୋଟେରେ ତଳେ ମେଟ୍ରୋ ଆସିବ ଏବଂ ଉପରେ ଯେମିତି ଫ୍ଲାଏଓଭର ଭଳିଆ ଯେମିତି ଗାଡ଼ି ଯିବା ଆସିବା କଥା କରୁ। ତେଣୁ ସେଇ ଇଏ ପାଇଁ ଯେଉଁ ଫାଷ୍ଟ ୱିକ୍ରେ ଆପଣଙ୍କର ଫାଉଣ୍ଡେସନ ଷ୍ଟୋନ୍ ଦିଆହେଇଥାନ୍ତା, ତାର ଚେଞ୍ଜ ପ୍ରୋଗ୍ରାମ କରି ଡିପିଆର କରିକି ତାର ଆଉ ଏକ୍ସଟ୍ରା ବଜେଟ୍ କେତେ ହେବ ତା ପାଇଁ ଡିପିଆର କରିକି ତାର ଟେଣ୍ଡର ଫ୍ଲୋଟ୍ କରାହେବ ଏବଂ ସେଇଟା ଷ୍ଟାର୍ଟିଂ ପଏଣ୍ଟ ହେବ CNBT। ମେଟ୍ରୋ ଫାର୍ଷ୍ଟ ଫେଜ୍ ମେଟ୍ରୋ ଯେଉଁ ଆସୁଛି ତ୍ରିଶୁଳିଆରୁ ଯାଉଛି ଭୁବନେଶ୍ୱର, ସେ ମେଟ୍ରୋ ଫାଉଣ୍ଡେସନ ଷ୍ଟୋନ୍ ସମ୍ଭାବନା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକା ଦିନ କରିବା ପାଇଁ ପ୍ରସ୍ତାବ ଆସିଛି, ଆମେ ସେଟା ଆମ ପାଇଁ ଗର୍ବ ଗୌରବ। କଟକରେ ପ୍ରଥମ ଥର ପାଇଁ ମେଟ୍ରୋ ଟଚ୍ କରୁଛି, ଆମେ ତାକୁ କେମିତି ବଢ଼େଇବୁ, ଆଉ ଅଧିକା ଜାଗା ଯିବ କ'ଣ ଯିବ ସେ ସମ୍ପର୍କରେ ମଧ୍ୟ ଆମର ସେକେଣ୍ଡ ଫେଜ୍ ଆଲୋଚନା ଅଛି। ଫାର୍ଷ୍ଟ 1 ତାରିଖ ପାଇଁ ଅପେକ୍ଷା କରୁଛୁ, କଟକ ନୂଆ ବର୍ଷରେ ଏକ ଗର୍ବ ଆଉ ଗୌରବର ପରିଚୟ ପାଇବ ମେଟ୍ରୋ ଫାଉଣ୍ଡେସନ ଷ୍ଟୋନ୍ ପଡ଼ିବ। ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ମେଟ୍ରୋ ପ୍ରକଳ୍ପ ପାଇଁ ଯୋଜନା ହୋଇଥିଲା। ସେଥିପାଇଁ କଟକ ସହରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ବଢ଼ିବାକୁ ଥିବା ଗାଡ଼ି ମଟରଗୁଡ଼ିକର ସଂଖ୍ୟା ଦେଖି କାଠଯୋଡ଼ି ଉପରେ ଥିବା ନେତାଜୀ ସେତୁକୁ ଲାଗି ଆଉ ଏକ 20 ମିଟର ଓସାରର ସେତୁ ନିର୍ମାଣ କରିବାକୁ ଯୋଜନା ହୋଇଥିଲା। ଏହି ପୋଲ ନିର୍ମାଣ ପାଇଁ OBCC ପକ୍ଷରୁ ଟେଣ୍ଡର ମଧ୍ୟ ଡକାଯାଇଥିଲା। ଆମ ତ୍ରିଶୁଳିଆଠୁ ଆଜି ପୁଣି ଚେଞ୍ଜ ହେଇଛି ଯୋଡ଼ିସାଲ ଇଏ ଯାକେ ବସ୍ଷ୍ଟାଣ୍ଡ ଯାକେ ଆମର ସୁବାସ ବସ୍ଷ୍ଟାଣ୍ଡ ଯାକେ ବହୁତ ଖୁସିର କଥା। ମେଟ୍ରୋ ହେଲେ ଏ ଅଞ୍ଚଳବାସୀ କଟକ ଭୁବନେଶ୍ୱର ଏଇଟା ଟ୍ୱିନ୍ ସିଟି ଭିତରେ ତ୍ରିଶୁଳିଆ ହେଉଛି ଗୋଟେ ସୁପର ମାର୍କେଟ ଦିଲ୍, ମାନେ ଦିଲ୍ କହିଲେ ଚଳେ, ବହୁତ ବଢ଼ିଆ କଥା ଏଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ତାରିଖରେ ଏଇଟା ହେବ ବୋଲି ରାଜ୍ୟବାସୀକି ଜଣେଇଥିଲେ। ଏମିତି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ କଥା ଜଣାଉଛନ୍ତି, ଏଇଟା ଆମ କଟକବାସୀ ପାଇଁ ସ୍ୱପ୍ନ ହେଇଯିବ ନାହିଁ ତ। ଆସନ୍ତା ଜାନୁଆରୀ ପ୍ରଥମ ସପ୍ତାହରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। ରାଜ୍ୟର ସର୍ବପ୍ରଥମ ଆଧୁନିକ ବସ୍ ଟର୍ମିନାଲ ସହ ବିମାନ ବନ୍ଦର ସିଧାସଳଖ ଯୋଡ଼ି ହେବା ଏବଂ ଟ୍ୱିନ୍ ସିଟି ମଧ୍ୟରେ ଗମନାଗମନର ଆଉ ଏକ ମାଧ୍ୟମ ଖୋଲିବାକୁ ଥିବାରୁ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସହରବାସୀ। ହେଲେ ଏହା ନିର୍ବାଚନୀ ଥୋପ ନା ବାସ୍ତବରେ ପୂରଣ ହେଉଛି ତାକୁ ନେଇ ସନ୍ଦେହ ସୃଷ୍ଟି କରିଛନ୍ତି କଟକ ବାସିନ୍ଦା। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।